ନିବେଦନ କରିବି ମୋ ମା ମାଉସୀ ମାନଙ୍କୁ ଭଉଣୀ ମାନଙ୍କୁ ଭାଇ ମାନଙ୍କୁ ଦୂରଶ୍ରୀ ପ୍ରଧାନଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଶୁଣିଲେ ତ କେମିତି ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରୁଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ସରପଞ୍ଚ ସମିତି ସଭ୍ୟ ପଦବୀ ନିର୍ଦ୍ଦଳୀୟ ହୋଇଥିବା ବେଳେ ସଭା କରି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭୋଟ ଦେବାକୁ କହୁଛନ୍ତି ବିଧାୟକ। ଆଉ ଥରେ ଶୁଣନ୍ତୁ କେମିତି ଉଦ୍ବୋଧନ ଦେଉଛନ୍ତି ବିଧାୟକ ଧ୍ରୁବ ସାହୁ। ନିବେଦନ କରିବି ମୋ ମା ମାଉସୀ ମାନଙ୍କୁ ଭଉଣୀ ମାନଙ୍କୁ ଭାଇ ମାନଙ୍କୁ ତୁଳସୀ ପ୍ରଧାନଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। କେବଳ ରାଜନଗର ବିଧାୟକ ନୁହନ୍ତି, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ତଥା ତାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମଧ୍ୟ ସରପଞ୍ଚଙ୍କ ପାଇଁ ପ୍ରଚାର କରୁଛନ୍ତି। ଅନେକ କାମ କରିବାର ମୋର ମନରେ ଅଭିଳାଷା ଅଛି। ଆଉ ସବୁ ଦେଖି ନ ଦେଖିଲା ଭଳି ରହୁଛି ଜିଲ୍ଲା ପ୍ରଶାସନ। କେବଳ ଏମାନେ ଭାଷଣ ଦେଉନାହାନ୍ତି, ବରଂ ଏବେ ବି ସାରା ଜିଲ୍ଲାରେ ଲାଗିଛି ଶାସକ ଦଳର ମାଳମାଳ ହୋର୍ଡିଂ ଓ ପୋଷ୍ଟର। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଦଳର ସମର୍ଥିତ ପ୍ରାର୍ଥୀ ବୋଲି ମଧ୍ୟ ଦେଖାଯାଇପାରିବ ନାହିଁ। କୌଣସି ରାଜନେତାଙ୍କ ଫଟୋ ମଧ୍ୟ ତାଙ୍କର ପ୍ରଚାର ପତ୍ରରେ ଲାଗିପାରିବ ନାହିଁ। ଏହାର ଉଲ୍ଲଂଘନ ମାନେ ଆଚରଣ ବିଧିର ଉଲ୍ଲଂଘନ। ଫଟୋଚିତ୍ର ଥିବା ସରକାରୀ ବିଜ୍ଞାପନ ତୁରନ୍ତ ହଟାଯାଉ, 24 ଘଣ୍ଟା ଭିତରେ ହଟାଯାଉ ଏବଂ ତାଙ୍କୁ ଚେତାବନୀ ଦିଆଯାଉ ଯେ ଭବିଷ୍ୟତରେ ତାହା ପୁନରାବୃତ୍ତି ନ କରିବାକୁ। ନିର୍ବାଚନ ଆୟୋଗଙ୍କ ପାଖରେ ମୁଁ ଦାବି କରେ ଯେ ଏହିସବୁ ଘଟଣା ଯେଉଁଠି ସେ ଆମ ଦୃଷ୍ଟିକୁ ଆସୁଛି ସେ ବାବଦରେ ତୁରନ୍ତ ପଦକ୍ଷେପ ଗ୍ରହଣ କର। ବିଜୁ ଜନତା ଦଳର ସରକାର ଥିବା ବେଳେ ବିଜୁ ଜନତା ଦଳର ଏମାନେ ଚାଟୁକାର ସାଜିକିରି ବର୍ତ୍ତମାନ ସେ କଥାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଲୋକଙ୍କୁ ଏଇ ଆଡ଼ଭର୍ଟାଇଜ୍ ଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିକିରି ଲୋକଙ୍କୁ ପ୍ରଲୋଭନ ଦେଖିବାର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ଶାସକ ଦଳର ଏଭଳି ପ୍ରଚାର ଗଣତନ୍ତ୍ର ପାଇଁ ଏକ ପ୍ରକାର ଦୁର୍ଭାଗ୍ୟଜନକ। ହେଲେ ଏକଥା ଦେଖୁଛନ୍ତି ତ ନିର୍ବାଚନ ଆୟୋଗ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନିବେଦନ କରିବି ମୋ ମା ମାଉସୀମାନଙ୍କୁ ଭଉଣୀ ମାନଙ୍କୁ ଭାଇ ମାନଙ୍କୁ ତୁଳସୀ ପ୍ରଧାନଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।